କିଛି ଦିନର ରାଜନୈତିକ ହୋହାଲା ପରେ ଘର ଫେରାଇଲେ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ। ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ନାଁରେ ଏକାଧିକ ଜମି ଓ ଫ୍ଲାଟ୍ ଥିବା ଅଭିଯୋଗ ପରେ ଆଜି କଳ୍ପତରୁଙ୍କ ପୁଅ ତଥା ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ନାଁରେ ଥିବା ସୁବାସ ଏନକ୍ଲେଭ୍ରେ E9 ଫ୍ଲାଟ୍ ଫେରାଇ ଦେଇଛନ୍ତି। ଏନେଇ ସେ ବିଡିଏର ଭିସିଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ଚିଠିରେ ଲେଖିଛନ୍ତି, ଏହି ବିଧାନସଭା ଅଧିବେଶନରେ ମୋତେ ବେଆଇନ ଭାବେ ଫ୍ଲାଟ୍ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେବା ଦ୍ୱାରା ମୋ ବାପାଙ୍କ ସହ ଦଳର ଭାବମୂର୍ତ୍ତି କ୍ଷୁର୍ଣ୍ଣ ହୋଇଥିଲା। ତେଣୁ ନୈତିକତା ଦୃଷ୍ଟିରୁ ଏ ଫ୍ଲାଟ୍ ଫେରାଇବା ନେଇ ଉଲ୍ଲେଖ କରିଥିବା ବେଳେ ଏଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ମଧ୍ୟ କହିଛନ୍ତି। ଏ ପ୍ରସଙ୍ଗରେ ତଦନ୍ତ କରାଯାଇ ତାଙ୍କ ବିରୋଧରେ ସାମାନ୍ୟତମ ପ୍ରମାଣ ଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଚିଠିରେ ଲେଖିଛନ୍ତି। ଏହାସହ ତଦନ୍ତର ଫଳାଫଳକୁ ପ୍ରେସ୍ ନୋଟ୍ କରି ସାଧାରଣ ଲୋକଙ୍କୁ ଜଣାଇବା ସହ ଏହାର ଏକ ନକଲ ଓଡ଼ିଶା ବିଧାନସଭାକୁ ଦେବା ପାଇଁ ମଧ୍ୟ ସେ ଲେଖିଛନ୍ତି। ଫ୍ଲାଟ୍ ଫେରାଇବା ନେଇ ସେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି। ଆଧେରେ ଆବସଲ୍ୟୁଟଲି କିଛି ଇରେଗୁଲାରିଟି ନାହିଁ, କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ବିଡିଏର ଏଇଟା ସରେଣ୍ଡର କରିଦେଲି, କାହିଁକିନା ଆମ ବାପାଙ୍କର ଇମେଜ୍ ଏବଂ ଦଳର ଇମେଜ୍ ପାଇଁ ମୁଁ ତାକୁ ସରେଣ୍ଡର କଲି। ବଟ୍ ଆଧେରେ କିଛି ବି ଇରେଗୁଲାରିଟି ନାହିଁ ଏବଂ ମୁଁ ରିକ୍ୱେଷ୍ଟ କରିଛି ଆ ଭିତରେ ଇନକ୍ୱାରି କରି ରିପୋର୍ଟଟା ପବ୍ଲିକ୍ ଆଣ୍ଡ ଆସେମ୍ବ୍ଲି ବୋଥକୁ ଜଣାଇବା ପାଇଁ। ଇଚ୍ଛାଧୀନ କୋଟାରେ ଯେଉଁ ଜମି ଓ ଫ୍ଲାଟ୍ ନେଇ ବିବାଦ ଉଠିଥିଲା ଏବଂ ବିଧାନସଭା ଭିତରେ ଓ ବାହାରେ ରାଜନୀତି ସରଗରମ ହୋଇଥିଲା, ଓଟିଭି ପରଖିଥିଲା ଏହାର ବାସ୍ତବ ଚିତ୍ର। ଭୁବନେଶ୍ୱରର ଗାଡ଼ାକଣ ସ୍ଥିତ ନେତାଜୀ ସୁବାସ ଏନକ୍ଲେଭ 2011 ବିଡିଏ ଏହି ଆପାର୍ଟମେଣ୍ଟର ଘରକୁ 2 ସ୍କିମ୍ରେ ବିକ୍ରି କରିଥିଲା। ତେବେ ଏହାର ଇ ବ୍ଲକରେ ଥିବା ଘର ନମ୍ବର 9 ଓ ସି ବ୍ଲକରେ ଥିବା ଘର ନମ୍ବର 16 ନେଇ ଉଠିଛି ବିବାଦ। ଏଥିରୁ ଗୋଟିଏ ରହିଛି ସାଂସଦ କଳ୍ପତରୁ ଦାସଙ୍କ ପୁଅଙ୍କ ନାଁରେ, ଅନ୍ୟଟି ପୁଅଙ୍କ କମ୍ପାନୀ ନାଁରେ। ଆପାର୍ଟମେଣ୍ଟ କେୟାରଟେକରଙ୍କ ପାଖରେ ଥିବା ଏ ରେକର୍ଡ ଦେଖନ୍ତୁ। E9 ଘରଟି ଅଛି କଳ୍ପତରୁଙ୍କ ପୁଅ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ, କିନ୍ତୁ ବାସ୍ତବରେ ଏଠି ଭଡ଼ାରେ ରହୁଛନ୍ତି ଏକ ପରିବାର। ସେହିପରି C16 ଘରଟି ଅଛି ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଆଣ୍ଡ ମିନେରାଲ ପ୍ରାଇଭେଟ ଲିମିଟେଡ ନାଁରେ, ଯେଉଁଥିରେ କେହି ରହୁନାହାନ୍ତି। 2400 ସ୍କୋୟାର ଫୁଟ ପରିମିତ 3 ବେଡରୁମ୍ ବିଶିଷ୍ଟ ଏ 2 ଯାକ ଘରର ମାଲିକଙ୍କ ଫୋନ୍ ନମ୍ବର ଗୋଟିଏ। ଏ ହେଉଛି ନେତାଜୀ ସୁବାସ ଏନକ୍ଲେଭ୍ର ସେହି C16 ଘର, ଯାହାକୁ ନେଇ ବିବାଦ ଓ ବିତର୍କ ଲାଗି ରହିଛି। ଏହି ଘରରେ ଏବେ ତାଲା ଝୁଲୁଛି, କିନ୍ତୁ ଏଠାକାର ଯିଏ କେୟାରଟେକର ଅଛନ୍ତି ତାଙ୍କର କହିବା କଥା ପ୍ରାୟ 1 ଧରି ଘରେ ଏମିତି ତାଲା ଝୁଲୁଛି। C16 ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଅଛି, ଆଉ E9 ଅଛି ପ୍ରଣବ ବଳବନ୍ତ ରାୟ, ସେଠି E9 ଭଡ଼ା ଲାଗିଛି, ସେ ରେଣ୍ଟ ରହୁଛନ୍ତି ଜଣେ, ଆଉ C16 ଖାଲି ପଡ଼ିଛି। ଆଉ ଏ ହେଉଛି କଳ୍ପତରୁଙ୍କ ପତ୍ନୀଙ୍କ ନାଁରେ ଥିବା ପ୍ରାଚୀ ଏନକ୍ଲେଭ୍ର ପ୍ଲଟ୍ ନମ୍ବର 42C। 2400 ସ୍କୋୟାର ଫୁଟ୍ର ଏହି ପ୍ଲଟ୍ଟି 2001 ତାଙ୍କୁ ଇଚ୍ଛାଧୀନ କୋଟାରେ ମିଳିଥିଲା, ଯାହା ଏବେ ବ୍ୟବହାର ନ ହୋଇ ପଡି ରହିଛି। ଜମି ବ୍ୟବହାର ହେଉନଥିବାରୁ CAGB ଆପତ୍ତି ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।